ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଛୋଟ କାହାଣୀଟିଏ କହିବି, ଯେଉଁ କାହାଣୀରେ କର୍ମ ଆଉ ଭାଗ୍ୟ, କର୍ମ ଆଉ ଭାଗ୍ୟକୁ ନେଇକି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟିଏ କହିବି। ସେ କାହାଣୀଟି ହେଉଛି, ଥରେ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ଶିବଙ୍କୁ ପ୍ରବଳ ଭଲ ପାଉଥିଲେ ଏବଂ ପ୍ରବଳ ଭକ୍ତି କରୁଥିଲେ। ମାତା ପାର୍ବତୀ ଥରେ ତାଙ୍କୁ କହିଲେ, କହିଲେ, ଆପଣଙ୍କର ବଡ଼ ଭକ୍ତ ଜଣେ ଏତେ ଦୁଃଖ କଷ୍ଟରେ ସଂସାର ମଧ୍ୟରେ ଜୀବନ ଜିଉଛି, ଆପଣ କ'ଣ ପାଇଁ ତାଙ୍କୁ ଧନ ସମ୍ପଦ ଉପହାର ଦେଉନାହାନ୍ତି? ସେଇଠୁ ଶିବ ଅଳ୍ପ ହସିକି କହିଲେ, ଦେଖନ୍ତୁ, ତା ଭାଗ୍ୟରେ ନାହିଁ, ତା କପାଳରେ ନାହିଁ, ସେ ତେଣୁ ସେ ଦୁଃଖ କଷ୍ଟ ପାଉଛି। ତେଣୁ ମାତା ହସିଲେ, ମାତା ପାର୍ବତୀ ହସିଲେ ଏବଂ କହିଲେ, ତୁମେ ମିଛ କଥା କହୁଛ। ସେଇଠି ଶିବ କହିଲେ, ଦେଖ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖାଉଛି। ଠିକ୍ ସେହିପରି ମୁହୂର୍ତ୍ତରେ ଶିବ ଭକ୍ତ ଜଣକ ରାସ୍ତାରେ ଯାଉଥିଲେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରି କରି ଯାଉଥିଲେ ଏବଂ ଯାଉ ଯାଉ ବାଟ ତାଙ୍କ ଯିବା ବାଟରେ ଭଗବାନ ଶିବ କ'ଣ କଲେ, ଗୋଟେ ମଣିରେ ସୁନା, ରୂପା, ହୀରା ଏମିତି ବହୁତ ପ୍ରକାର ମୂଲ୍ୟବାନ ସମ୍ପଦ ଭର୍ତ୍ତି କରି ରାସ୍ତାରେ ରଖିଦେଲେ ଏବଂ ଯାଉ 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 ଠିକ୍ ସାମ୍ନାରେ ଯେତେବେଳେ ପହଞ୍ଚିଗଲା ମୁଣିଟି, ଠିକ୍ ସେତିକି ବେଳେ ଶିବ ଭକ୍ତ ଜଣକ ହଠାତ୍ ତାଙ୍କ ମାଇଣ୍ଡକୁ କ'ଣ ପାଇଁ ଆସିଗଲା, ସେ ଭାବିଲା, କହିଲା, ଲୋକ ବା ଅନ୍ଧ ଲୋକମାନେ ରାସ୍ତାରେ ଯେପରି ଯାଆନ୍ତି, କେତେ ଦୁଃଖ କଷ୍ଟରେ ଯାଉନଥିବେ, ତାଙ୍କୁ କେତେ କଷ୍ଟ ହେଉଥିବ। ତ ଏଇ କଥା ତାଙ୍କ ମାଇଣ୍ଡକୁ ଆସିଲା ଏବଂ ସେ ସାଙ୍ଗେ ସାଙ୍ଗେ କ'ଣ କଲା, ଅନ୍ଧ ପରି ଅଭିନୟ କରି ବାଟରେ ଯିବା ପାଇଁ ଲାଗିଲା। ଠିକ୍ ସେତିକି ବେଳେ ସେ ଅନ୍ଧ ପରି ଅଭିନୟ କରି କରି ଯିବା ସମୟରେ ସେଇ ସୁନା ମୋହର ଭର୍ତ୍ତି ଥିବା ମୁଣିଟିକୁ ଅତିକ୍ରମ କରିଗଲେ ବା ପାସ୍ କରିଗଲେ। ଠିକ୍ ସେତିକି ବେଳେ ଆଖି ଖୋଲିକି ପୁଣି ଯିବାକୁ ଲାଗିଲେ, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପି ଜପି। ଠିକ୍ ସେତିକି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେଖ, ତା କପାଳରେ ନାହିଁ ବା ତା ଭାଗ୍ୟରେ ନାହିଁ, ମୁଁ କ'ଣ କରିବି? ଗୋଟେ କଥା ଗଲା, ଭାଗ୍ୟ କଥା ଗଲା। ଆଉ ଗୋଟେ ଛୋଟ କଥାଟିଏ କହିବି କର୍ମକୁ ନେଇ। ବିଷ୍ଣୁ ଶର୍ମା ତାଙ୍କ ଶ୍ଲୋକରେ କହିଛନ୍ତି, ଯଦି ବଣରେ ସିଂହଟିଏ ଶୋଇ ରହେ, ତା ମୁଖକୁ ଯେପରି ଖାଦ୍ୟ ବା ହରିଣଟିଏ ପଶି ଆସେ ନାହିଁ ଆପେ ଆପେ, ତାକୁ ଶିକାର କରିବାକୁ ପଡ଼େ ରାତିରେ ଦିନରେ, ଠିକ୍ ସେହିପରି ମଣିଷଟିଏ ଯଦି କର୍ମ ନ କରିବ, ତାକୁ ମଧ୍ୟ ତା ପେଟକୁ ଦାନାଟିଏ ଯିବ ନାହିଁ ବା ତା ସେ ମଧ୍ୟ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ଖାଇବା ଅଛି, ଖାଦ୍ୟ ଅଛି, ସବୁ ଅଛି, ଯଦି ସେ ରୋଷେଇ କରିବ ନାହିଁ, ନିଜ ହାତରେ ପରିଶ୍ରମ କରିବ ନାହିଁ, ତାକୁ ମଧ୍ୟ ତା ପାଟିକୁ ମଧ୍ୟ ଖାଦ୍ୟ ଯିବ ନାହିଁ। ତେଣୁ କର୍ମ ଆଉ ଭାଗ୍ୟ ଦୁଇ ପ୍ରକାର। ତେଣୁ ଗୋଟେ ମଣିଷ କର୍ମ ଯଦି କରିବ, ଅକ୍ଳାନ୍ତ ପରିଶ୍ରମ କରିବ, ସେ ମଧ୍ୟ ତାର ଭାଗ୍ୟ